ଦେଖନ୍ତୁ, ଓଡ଼ିଶା ଶିଶୁ ବିଭାଗ ତରଫରୁ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ସବୁ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଥିରେ ମାସକୁ 25,000 ଟଙ୍କା ସାଲେରି ମିଳିବ। ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶିଶୁ ସେବା ଆଶ୍ରମ ତରଫରୁ ଭେକେନ୍ସି ବାହାରିଛି। ଏଥିରେ ଆପଣମାନେ ଓଡ଼ିଶା ଭିତରେ ରହି ଚାକିରି କରିପାରିବେ। ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ସୁପରିନଟେଣ୍ଡେଣ୍ଟ ପୋଷ୍ଟରେ ଆପଣଙ୍କୁ ମାସକୁ 25,000 ଟଙ୍କା ସାଲେରି ମିଳିବ। ଯଦି ଆପଣ ମାଷ୍ଟର ଡିଗ୍ରୀ କରିଥିବେ ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ ମାଷ୍ଟର ଡିଗ୍ରୀ ସୋସିଆଲ ୱାର୍କ, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି, ସାଇକୋଲୋଜିରେ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି ତାହେଲେ ଆପଣମାନେ ସୁପରିନଟେଣ୍ଡେଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବାକୁ ପଡ଼ିବ, କିମ୍ବା ଯଦି ଆପଣ MBA କରିଛନ୍ତି ତାହେଲେ ମଧ୍ୟ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ରଖାଯାଇଛି 21ରୁ 45 ଇୟର୍। ଯଦି ଆପଣମାନେ ଚାଇଲ୍ଡ ୱେଲଫେୟାର ଅଫିସର, କେସ୍ ୱାର୍କର, ପ୍ରୋଫେସନାଲ ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଥିରେ ଏଜ୍ ଲିମିଟ୍ ରଖାଯାଇଛି 21ରୁ 45 ଇୟର୍। ଏଥିରେ ଆପଣଙ୍କୁ ମାସକୁ 70,500 ଟଙ୍କା ସାଲେରି ମିଳିବ। ଯଦି ଆପଣ ମାଷ୍ଟର ଡିଗ୍ରୀ ସୋସିଆଲ ୱାର୍କ, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି କିମ୍ବା ସାଇକୋଲୋଜିରେ କରିଛନ୍ତି ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବାକୁ ପଡ଼ିବ, କିମ୍ବା ଯଦି ଆପଣମାନେ MBA କରିଛନ୍ତି ତାହେଲେ ମଧ୍ୟ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କାଉନସିଲର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଥିରେ ଆପଣଙ୍କୁ ମାସକୁ 70,500 ଟଙ୍କା ସାଲେରି ମିଳିବ। ଏଥିରେ ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 45 ବର୍ଷ ରଖାଯାଇଛି। ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ତାହେଲେ ଆପଣମାନେ କାଉନସିଲର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ସୋସିଓଲୋଜି, ସାଇକୋଲୋଜି, ସୋସିଆଲ ୱାର୍କ କିମ୍ବା ସୋସିଆଲ ସାଇନ୍ସରେ କରିଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବାକୁ ପଡ଼ିବ। ଯେଉଁମାନେ କୁକ୍ ହେଲ୍ପର ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏଥିରେ ଆପଣଙ୍କୁ ମାସକୁ 6,000 ଟଙ୍କା ସାଲେରି ମିଳିବ। ଏଥିରେ ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 45 ବର୍ଷ ରଖାଯାଇଛି। ଏଥିରେ ଏଜୁକେସନାଲ କ୍ୱାଲିଫିକେସନ୍ ରଖାଯାଇଛି। ଯଦି ଆପଣମାନେ ଅଣ୍ଡର ମେଟ୍ରିକ୍ ପାସ୍ କରିଥିବେ ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ଅଷ୍ଟମ କିମ୍ବା 10ମ ଶ୍ରେଣୀ ପାସ୍ କରିଛନ୍ତି ସେହିମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, କିମ୍ବା ଯଦି ଆପଣମାନେ +2 ପାସ୍ କରିଥିଲେ ମଧ୍ୟ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଯେଉଁମାନେ 8ମ ଶ୍ରେଣୀ ପାସ୍ କରିଥିବେ ସେହିମାନେ କୁକ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଷ୍ଟୋର୍ କିପର କମ୍ ଆକାଉଣ୍ଟାଣ୍ଟ ପୋଷ୍ଟରେ ଆପଣଙ୍କୁ ମାସକୁ 14,000 ଟଙ୍କା ସାଲେରି ମିଳିବ। ଏଥିରେ ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 45 ବର୍ଷ ରଖାଯାଇଛି। ଯଦି ଆପଣମାନେ PG କରିଥିବେ ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, କିମ୍ବା ଯଦି ଆପଣମାନେ MBA କରିଥିବେ ତାହେଲେ ମଧ୍ୟ ଆପଣମାନେ ଷ୍ଟୋର୍ କିପର କମ୍ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପାରାମେଡ଼ିକାଲ ଷ୍ଟାଫରେ ଆପଣଙ୍କୁ 9,000 ଟଙ୍କା ସାଲେରି ମିଳିବ। ଯଦି ଆପଣମାନେ ଆୟୁର୍ବେଦିକ ହୋମିଓପାଥିକ କରିଥିବେ ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 45 ବର୍ଷ ରଖାଯାଇଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଦେଖନ୍ତୁ, ଏବେ ଆପଣମାନେ ଆପ୍ଲାଏ କରିବା ସମୟରେ କେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ଅଲ୍ ଏଜୁକେସନାଲ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରେକ୍ସ, 1 ଆଇଡ଼ ପ୍ରୁଫ୍, 1 କଲର୍ ପାସପୋର୍ଟ ସାଇଜ୍ ଫଟୋ,
ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଟାଚ୍ କରି ପୋଷ୍ଟ କରିବେ। ଆପଣମାନଙ୍କୁ ଆପ୍ଲାଏ କରିବା ସମୟରେ ଏହିସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଦରକାର ହେବ। ଦେଖନ୍ତୁ ଡେସ୍କ୍ରିପ୍ସନ୍ରେ ମୁଁ PDF ଫାଇଲ୍ ଲିଙ୍କ ଦେଇଦେଇଛି, ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରି ହାର୍ଡ଼ କପିଟିକୁ ପ୍ରିଣ୍ଟ ବାହାର କରି ପୋଷ୍ଟ କରିବେ। କେଉଁ ଆଡ୍ରେସ୍ରେ ପୋଷ୍ଟ କରିବେ ଜାଣନ୍ତୁ, CCI ଏୟାରଟେଲ୍ ଗେଟ୍ ନମ୍ବର 1, ରାଜେନ୍ଦ୍ର ଗାର୍ଡ଼ନ, ବାଲିଜରି, ସୁନ୍ଦରଗଡ଼, ଓଡ଼ିଶା, ପିନ୍ 770020। ଆପଣମାନେ ଏହି ଆଡ୍ରେସ୍ରେ ଆପ୍ଲାଏ କରିବେ। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରି ପ୍ରିଣ୍ଟଟିକୁ ବାହାର କରି ପୋଷ୍ଟ କରିବେ। ଡେସ୍କ୍ରିପ୍ସନ୍ରେ ମୁଁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ଲିଙ୍କ ଦେଇଦେଇଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 20 ସେପ୍ଟେମ୍ବର 2021। ଆପଣମାନେ 20 ସେପ୍ଟେମ୍ବର 2021 ଭିତରେ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ।